ଏକ୍ଜିଟ୍ ପୋଲ୍ ତ ମୁଁ ଦେଖୁଥିଲି ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ତ ବିଭିନ୍ନ ଏକ୍ଜିଟ୍ ପୋଲ୍ରେ ଆକଳନ କରିଛନ୍ତି, କିନ୍ତୁ ଏକ୍ଜିଟ୍ ପୋଲ୍ ଯାହା ବି କରିଛି ଆମେ ମୋ ମତରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ, ସେ ବିଧାନସଭାରେ ମଧ୍ୟ ଭଲ ପ୍ରଦର୍ଶନ କରିବ ଏବଂ ଲୋକସଭାରେ ମଧ୍ୟ ଭଲ ପ୍ରଦର୍ଶନ କରିବ। ନାଇଁ ସେଇଟା ତ ଆକଳନରେ ଯାହା କରାହେଇଛି, କିନ୍ତୁ ଆମେ ଆମ ଆମ ଆକଳନରେ ଆମେ ଯାହା ଅନୁମାନ କରୁଛୁ ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ, ଲୋକସଭାରେ ମଧ୍ୟ ଭଲ ପ୍ରଦର୍ଶନ କରିବ, ବିଧାନସଭାରେ ତ ବହୁ ମତରେ ନିଶ୍ଚିତ ଭାବରେ ସରକାର ଗଢ଼ିବ ବିଜୁ ଜନତା ଦଳ, ଟିକେ ସନ୍ଦେହ ନାହିଁ, ଲୋକସଭାରେ ମଧ୍ୟ ଭଲ ପ୍ରଦର୍ଶନ କରିବ ନିଶ୍ଚିତ ଭାବରେ। ଆକଳନ ତ ଏକ୍ଜିଟ୍ ପୋଲ୍ରେ ତ ବିଭିନ୍ନ ମତ ବିଭିନ୍ନ ଇଏରେ ଦେଇଛନ୍ତି, ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ଏକ୍ଜିଟ୍ ପୋଲ୍ରେ ତାଙ୍କର ଆକଳନ କରିଛନ୍ତି, କିନ୍ତୁ ସେଇଟା ତ ସେ କେବେ ସଠିକ୍ ହୁଏ ନାହିଁ। ଆମେ ବିଭିନ୍ନ ସମୟରେ ଏକ୍ଜିଟ୍ ପୋଲ୍ର ହିସାବ କିତାବ ଦେଖିଛୁ ବିଭିନ୍ନ ନିର୍ବାଚନ ସମୟରେ, କିନ୍ତୁ ଆମେ ମୋର ଯାହା ମତ ଯେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ, ବିଧାନସଭାରେ ତ ବହୁ ମତରେ ନିଶ୍ଚିତ ଭାବରେ ସରକାର ଗଠନ କରିବେ ଏବଂ ଲୋକସଭାରେ ମଧ୍ୟ ଭଲ ପ୍ରଦର୍ଶନ କରିବ। ଏଥର ନିର୍ବାଚନ ଟିକେ ଯାହା ପତ୍ର ପତ୍ରିକା ଆମର ମିଡ଼ିଆରୁ ଯାହା ଆସୁଛି ଖବର, ବିଭିନ୍ନ ଜାଗାରେ ଟିକେ ଟିକେ ହିଂସାକାଣ୍ଡ ବିଭିନ୍ନ ଇଏରେ ତ ହେଇଛି ହେଇଛି ଯାହା ଖବର ଆସୁଛି, ତେଣୁ ସେଟା ତ କେଉଁ ଦୃଷ୍ଟିରୁ କ'ଣ ପାଇଁ ହେଇଛି ସେ ତ ତଦନ୍ତ ସାପେକ୍ଷ ସେ ଜଣାପଡ଼ିବ ଯେ କ'ଣ ତା'ର ପ୍ରକୃତ କାରଣଟା କ'ଣ। ତେଣୁ ଟିକେ ଟିକେ ତ ଯାହା ଖବରରୁ ଜଣାପଡ଼ୁଛି ଯେ ହିଂସାକାଣ୍ଡ ଟିକେ ହେଇଛି ହେଇଥାଏ, ନିର୍ବାଚନ ସମୟରେ ତ ଏମିତି ଟିକେ କାଁ ଭାଁ ଏଭଳି ଭାବରେ ହେଇଥାଏ, ଏଇଟା ତ ନୂଆ କଥା ନୁହେଁ, ବିଭିନ୍ନ ନିର୍ବାଚନ ସମୟରେ ଏଭଳି ଟିକେ ହିଂସାକାଣ୍ଡ ବିଭିନ୍ନ ଦୃଷ୍ଟିକୋଣରୁ ହେଇଥାଏ, ଏଇଟା ସ୍ୱାଭାବିକ ପ୍ରକ୍ରିୟା। ସିଏ ତ ତାଙ୍କର କଥା କହିବେ, ସିଏ ତ ନିଶ୍ଚିତ ଭାବରେ କହିବେ, ଯେହେତୁ ବହୁ ବାରମ୍ବାର ଆସିଥିଲେ ରାଜ୍ୟକୁ ବିଭିନ୍ନ ପ୍ରଚାର କରିଛନ୍ତି, ବହୁତ ନେତା ଆସିଥିଲେ, ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସିଥିଲେ ପ୍ରଚାର ପ୍ରସାର କରିଛନ୍ତି, କିନ୍ତୁ ସିଏ ନିଶ୍ଚିତ ଭାବରେ କହିବେ, କିନ୍ତୁ ଆମର ବି ପ୍ରଚାର ପ୍ରସାରରେ ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ଅନ୍ୟ ନେତାମାନେ ମଧ୍ୟ ପ୍ରଚାର ପ୍ରସାରରେ ଯାଇଥିଲେ, ତେଣୁ ଆମ ଯାହା ମତ କି ଆମର ଆକଳନ ଯାହା ନିଶ୍ଚିତ ବିଜୁ ଜନତା ଦଳ ବହୁତ ଭଲ ପ୍ରଦର୍ଶନ କରିବ, ବିଧାନସଭାରେ ତ ବହୁ ମତରେ ସରକାର ଗଠନ କରିବେ, ଲୋକସଭାରେ ମଧ୍ୟ ଭଲ ପ୍ରଦର୍ଶନ ହେବ ଭାବୁଛୁ ତ ନିଶ୍ଚିତ ଭାବରେ। ସେ ତ କହୁଛନ୍ତି, ସେ କଥା ତ କହିବେ, ସେଟା ନିଶ୍ଚିତ ଭାବରେ ତାଙ୍କ ଯିଏ ଯିଏ ଯାହା ବକ୍ତବ୍ୟ କି ଆକଳନ ତ ନିଶ୍ଚିତ ଭାବରେ କରିବେ, ଯେହେତୁ ସେ ଚେଷ୍ଟା ଏଇଟା କରିଛନ୍ତି, କିନ୍ତୁ ଚେଷ୍ଟା କରିଛନ୍ତି ଏବଂ କହିବା ପାଇଁ କ'ଣ କିଛି ଅସୁବିଧା ଅଛି, କିନ୍ତୁ ବାସ୍ତବ ଚିତିତା ଯାହା ହେବ ବିଜୁ ଜନତା ଦଳ ଶେଷ ପର୍ଯ୍ୟାୟରେ କ'ଣ ପ୍ରଥମରୁ ଶେଷ ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ମଧ୍ୟରେ ବହୁମତ ନେଇକରି ସରକାର ଗଠନ କରିବ, ଏଠି ଯାହା ଆକଳନ ମଧ୍ୟ ବିଭିନ୍ନ ସର୍ଭେ ମଧ୍ୟ ଯାହା ଆସିଛି କି ଜଣାପଡ଼ୁଛି ସେଭଳି ଭାବରେ ଯେ ବହୁତ ମତ ନେଇକରି ସରକାର ଗଠନ ହେବ। ଏଥିରେ କ'ଣ ଟିକେ ସନ୍ଦେହ ଅଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେବେ 9 ତାରିଖ ଦିନ ଯେଉଁଟା କହିଛନ୍ତି, ଏଥିରେ ତ ସନ୍ଦେହ କିଛି ଜଣାପଡ଼ୁ ନାହିଁ, ସେଥିରେ ସନ୍ଦେହ ଆସୁଛି।